ଆମ ବିଜ୍ଞପ୍ତି ତନ୍ତ୍ର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରେଶ ବହୁତ ଧନ୍ୟବାଦ ଦେମି। ଆଜି ସବୁ ଆମର ଯେତେ ଏନ୍ଏସି ୟୁରୁ ଆରମ୍ଭ କରିକିରି ଚେୟାରମ୍ୟାନ୍ ଆଉ ଆମର ଅଲ୍ ଷ୍ଟାଫ୍ ଗୋଟେ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଆଉ ଯେତେ ଆମର ଡେଭଲପମେଣ୍ଟ କାମ ମାନେ ଚାଲିଛି ଏନ୍ଏସିରେ, ସେଟା ପାର୍ଟନର ଡିଓ ସାର୍ ସେଟା ପ୍ରାଞ୍ଜଳ ହିସାବରେ ଲୋକଙ୍କୁ ବତାଲେ। ଆଉ ଆଜି ଯେହେତୁ 61ତମ ଶ୍ୱେତ ଶାସନ ଦିବସ, ଆମେ କେଦାର ପାଟନାଡ଼ ସହର ଉନ୍ନତି ଉପରେ ସମସ୍ତଙ୍କର ସହଯୋଗ ରହିବା। ଯେହେତୁ ପାଟନାଡ଼ ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାମ ଚାଲିଛି, ବିଭିନ୍ନ ଜିନିଷ ଯାହା ପ୍ରସ୍ତାବ ଅଛି ସେଟା ପାସ୍ ହେଇକରି ବିଗତ ଦିନରେ ଆସିଛି, କିଛି ପରିମାଣ ଆମର ବାକି ଅଛି। ସେ ସବୁ ଜିନିଷଟା ଲୋକ ଯାହା ଡିମାଣ୍ଡ କରୁଥିଲେ ପ୍ରାୟ ସବୁ ଜିନିଷ ଆମର ଆସିଯାଇଛି। ସେ ଜିନିଷଟା ସବୁ ଯେତେବେଳେ ପାଟନାଡ଼ ଅଞ୍ଚଳରେ ସେ ସବୁ କାମଟା ସରିଯିବା, ସୁନିଶ୍ଚିତ ପାଟନାଡ଼ ସହର ଗୋଟେ ଏକଦମ ସୁନ୍ଦର ସହର ଗଢ଼ି ଉଠିବା ବିଗତ ଦିନରେ। ଆର୍ ଆମେ କେନ୍ଦ୍ର ପାଟନାଡ଼ ସହର ସବୁ ଜନସାଧାରଣଙ୍କୁ ସହଯୋଗ ମାଗମୁ, ଯେ ଆମେ ସମସ୍ତେ କେନ୍ଦ୍ର ମିଳିମିଶିକି ଯାହା ଡେଭଲପମେଣ୍ଟ କାମ ଉପରେ ସମସ୍ତଙ୍କର ସହଯୋଗ ରହିବ। 61ତମ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବହୁତ କିଛି ଆମର ସହରର ବିକାଶ ନିମନ୍ତେ ପରିକଳ୍ପନା କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ଗଳି, ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ରାସ୍ତା ନବୀକରଣ କରାଯିବ। ସେହିପରି ବିଭିନ୍ନ ଜାଗାରେ ବିଭିନ୍ନ ୱାର୍ଡ଼ର ଯେଉଁଠି ଫାଙ୍କା ଜାଗା ଆମେ ପାଇବା, ସେଠି ପିଲାମାନଙ୍କର ଖେଳିବା ପାଇଁ ଖେଳ ଉପକରଣ ଲଗେଇବା, ବୟସ୍କ ଲୋକଙ୍କ ପାଇଁ ଜିମ୍ ଉପକରଣ ଲଗେଇବା, ସେହିପରି ରୂପାନ୍ତରୀଣ କାମ ସବୁ ହାତକୁ ନିଆଯାଇଛି। ଆଗାମୀ ଦିନରେ ଦେଖିବେ ବହୁତ ସରସ, ସୁନ୍ଦର ଏବଂ ଉନ୍ନତମାନର ପାଟଣାଗଡ଼ ପରିଲକ୍ଷିତ ହେବ। ଆଜି 61ତମ ଶ୍ୱେତ ଶାସନ ଦିବସରେ ଆମେ ପାଟଣାଗଡ଼ର ଯେତେ ଆମର ନିର୍ବାଚିତ ହେଇକିରି ନୂଆ ନିର୍ବାଚିତ ହେଇକିରି ଯେତେ ଆସିଛୁ, କାଉନସିଲର, ଚେୟାରମ୍ୟାନ, ଭାଇସ ଚେୟାରମ୍ୟାନ, କହୁନ୍ ଆମର ଏନ୍ଏସ୍ସି ଷ୍ଟାଫ, ଆମର ସମସ୍ତଙ୍କୁ ନେଇକିରି କଲେକ୍ଟର, ସବ୍ କଲେକ୍ଟର ସାର୍, ଆମର SDPO, ତହସିଲଦାର, ସମସ୍ତେ ଆମେ ଗୋଟେ ମାନେ ଏକ ହେଇକିରି ଅଛୁ। ଯେନ୍ଟା ଆମ ପାଟନାଗଡ଼ ଉନ୍ନତି ହଉଛେ ସମସ୍ତେ ମିଶିକିରି କରୁଛୁ, ଯେନ୍ଟା ସବ୍ କଲେକ୍ଟର ସାର୍ଙ୍କର ଏଇଟା ସେ ସହଯୋଗ କରୁଛନ୍, ତହସିଲଦାର ସାର୍ଙ୍କର ଯେନ୍ଟା ସହଯୋଗ ଦରକାର ସେ ସାହାଯ୍ୟ କରୁଛନ୍, ତ ଆମେ ମିଶିକିରି ସମସ୍ତେ ଅଛୁ। ଯେନ୍ତା ପାଟନାଗଡ଼ ସବୁ ଉନ୍ନତି କର୍ମା, ଆର୍ ଏବେ ଯେନ୍ ପ୍ରତ୍ୟେକ ଗଲିକନ୍ଦି ରାସ୍ତା ବି ଏବେ ହାତୀ ନିଆ ହେଇଛେ, ସେଟା ପ୍ରତ୍ୟେକ ଗଲିକନ୍ଦି ବି ହେବା, ପାଟନାଗଡ଼ ଆହୁରି ଉନ୍ନତି ହେବା। ଯେନ୍ଟା 5T ସଚିବ ଆସିଥିଲେ କହିଯାଇଛନ୍ ଯେ ଆମର ମାନଙ୍କର ଯେନ୍ ଉନ୍ନତିକରଣରେ ମାନେ ହେଇପାରବା, ଯେନ୍ ସରକାରୀ ଜାଗାରେ ଏବେ ଯେମିତି USR କହିଗଲେ ଡେଭଲପମେଣ୍ଟ ହେବା, ଆଉ ଆମର ଛୁଆମାନଙ୍କ ଲାଗି ଖେଳ ଉପକରଣ ଲାଗ୍ବା, ଆଉ ଆମର ଦୁଇଟା ଆମର ଲୋକମାନଙ୍କ ଲାଗି ବାହାଘର ପାଇଁ ଆମର ଏଇଟା କରାଯାଉଛି, ସେଟା ସମସ୍ତଙ୍କ ପାଇଁ ସବୁ ଜିନିଷଟା ଉନ୍ନତି ଲାଗି କରାହଉଛି ପାଟନାଗଡ଼ବାସୀଙ୍କ ପାଇଁ।